ଲହରୀ ଦିଦିଙ୍କ ଆଇଡ଼ିଆ ଆଜି ଭଲ କାମ ଦେଲା। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଣନ୍ତୁ ତ ମୁଁ କେମିତି 2 ସେକେଣ୍ଡ ରେଡ଼ି ହେଇଗଲି? ଆପଣମାନେ ମୋତେ ଦେଖୁଥିବେ କି ମୁଁ ସବୁ ବ୍ଲଗ୍ରେ ହିଁ କ'ଣ ବୁଲିବା ଭିଡ଼ିଓଟା ହିଁ ପକାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କେଉଁ କାମ ପାଇଁ ଯାଉଛି। ଏବେ ସଜବାଜ ହେଇକି ସିନା ମୁଁ ବାହାରି ଗଲି, ମୋ ଭେନିଟା ହିଁ ମୂଳରୁ ଛାଡ଼ିକି ପଳେଇ ଆସିଲି ଘରେ। ଏବେ କେମିତି କ'ଣ ପଇସା ଉଠେଇକି ମୁଁ କଟକ ଯିବି ଭାବିକି ମୋ ମୁଣ୍ଡ ଟିଣ ହେଇଗଲା। ଲହରୀ ଦିଦିଙ୍କ ଭିଡ଼ିଓ ଦେଖିଥିଲି କି ବିନା ଏଟିଏମ୍ କାର୍ଡ଼ରେ ପଇସା ୱିଡ୍ର କରିହେବ। ମୁଁ ସେଇ ଟ୍ରିକ୍ଟା ଆପ୍ଲାଏ କଲି। ତାପରେ ମୁଁ ପଇସାଟା ଉଠେଇଦେଲି। ତାପରେ ମୋ ବୋଉଙ୍କ ରୁମ୍ରେ ପହଞ୍ଚିଗଲି। ତାପରେ ମା ଝିଅ ବାହାରିଲୁ କଟକ। କଟକ ଆମେ କ'ଣ ପାଇଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। ତାପରେ ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଇୟରିଂ ଗୋଟେ ଟ୍ରାଏ କରିବାକୁ ଦେଲେ ଯେ ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି ଆଉ। एहे, रहा नहीं जाता, तड़प ही ऐसी है ना। नहीं नहीं, सुके सुके सुके। ସପିଂ କରି କରି ଥକିଗଲି ତ ସେଥିପାଇଁ ଟିକେ ବସି ପଡ଼ିଲି। ଆଉ ବୋଉ ଯେମିତି ଜୁଏଲାରୀ ଗୁଡ଼ା ଦେଖୁଛନ୍ତି, ଯେମିତିକି ମୋତେ ସେ ସବୁ ଜୁଏଲାରୀ କିଣିଦେବେ। ଏତେ ଗୁଡ଼ାଏ ସପିଂ କରିଦେଲି, ମିରର ଆଗରେ ଟିକେ ଷ୍ଟାଇଲ୍ ମାରିବିନି? ଏତିକିରେ କ'ଣ ଆମ ସପିଂ ସରିଗଲା କି? ନାଇଁ ମ, ଆହୁରି ବାକି ଅଛି। ଚାଲନ୍ତୁ ତାହେଲେ ଭିତରକୁ ଯିବା। ବହୁତ ସମୟ ଚଏସ୍ କଲା ପରେ 10,000 ଆମେ ଚାରିଟା ଶାଢ଼ୀ ନେଇକି ଆସିଲୁ। ରେଡ଼୍ ଶାଢ଼ୀ ଗୁଡ଼ା ମୋତେ ମାନିବ କି ନାହିଁ। ତାପରେ ମୁଁ କାନ୍ଧରେ ଟିକେ ପକାଇକି ଦେଖୁଥିଲି। ଆଉ ହୋଲସେଲ୍ ଦୋକାନଟା ଯେହେତୁ, ସେଥିପାଇଁ ଖୋଲିବାକୁ ଦେଉନଥିଲେ।